ଏହେଉଛି ସୁବର୍ଣ୍ଣପୁର ଜିଲ୍ଲା ବିନିକା ବିଜ୍ଞାପିତ ଅଞ୍ଚଳ ପରିଷଦ ଅଞ୍ଚଳରେ ଥିବା ପାତିକାରପଡ଼ା। ଏଠାରେ ବେତ୍ରା ସମ୍ପ୍ରଦାୟର ପ୍ରାୟ 100ରୁ ଉର୍ଦ୍ଧ ପରିବାର ବସବାସ କରନ୍ତି। ବାଉଁଶ କାରିଗର ଭାବରେ ଏମାନେ ସାରା ଜିଲ୍ଲାରେ ପରିଚିତ। ସକାଳ ପାହିଲେ ହାତରେ କଟୁରୀ ଧରି ବାଉଁଶ ସହ ଖେଳେ କାରିଗର। ବାଉଁଶରୁ ଭୁଗା, ଡଲା, କୁଲା, ବିଞ୍ଛଣା ସହ ଅନ୍ୟାନ୍ୟ ସୌକିନ ସାମଗ୍ରୀ ତିଆରି କରି ପାଖ ବଜାର କିମ୍ବା ଗାଁ ଗାଁ ବୁଲି ବିକ୍ରି କରନ୍ତି। ସରକାରୀ ବଜାର ବ୍ୟବସ୍ଥା ନଥିବା ବେଳେ ନିଜ ସାମଗ୍ରୀକୁ ନିଜେ ବିକ୍ରି କରିଥାନ୍ତି ଏମାନେ। ତେବେ ଲକଡାଉନ ଯୋଗୁଁ ଏମାନଙ୍କ ଦୁଃଖ ଦ୍ୱିଗୁଣିତ ହୋଇଯାଇଛି। ଦିନକୁ ଦିଓଳା ଖାଇବା ଯୋଗାଡ଼ କରିପାରୁନଥିବା କହିଛନ୍ତି ବାଉଁଶ କାରିଗର। ଲକଡାଉନ ଲାଗି ଭୁଗା ଟୁପା କୁଲା ଭୁଗା ସବୁ ରହିଗଲା। ହାତ ଖାଇବା ପିଇବା ଲାଗି ସବୁ ଅସୁବିଧା, ବିହା ଘର ସବୁ ବନ୍ଦ ହେଇଗଲା। ଆଉ ଆମକୁ କିଛି ସରକାର ସହଯୋଗ କରନ୍ତୁ। ଭୁଗା କୁଲା ଟୋପା ଆମେ ନପେଇ ଭିଲି ବିକୁଛୁ, ବନେଇ ଭିଲି ବିକୁଛୁ, ସବୁ ବନ୍ଦ ହେଇଯାଇଛି। କିଛି ଭୁଗା ଡୁବା ସରିଲା ନା, ଭୁକ ସୁସେର ମନୁ। ଆମକୁ ସରକାର କିଛି କିଛି ସହଯୋଗ କରୁ। ତାପରେ ଆମେ ଯେନ୍ ଦୁଇ ପଇସା ବିଜନେସ୍ କରିବାର ଲାଗି ଲଗେଇଥିଲୁ, ସେ ବିଜନେସ୍ ର ପଇସା ସବୁ ତ ସାରିଦେଇଛୁ ବିଜନେସ୍ ରେ। ବେଲେ ଯେନ୍ ଭୁଗା ଡୁବା ଦ୍ୱାରା ନପେଇକି ରଖିଛୁ ଆଜ୍ଞା, ସେଟା ଡିଆଁ ହୁଙ୍କା ବି ଖାଇଦେଲାନ। ସେ ଲକଡାଉନ ଲାଗି ସେଟା ବିକ୍ରି ବି ନା ହବାର କି ବେଲେ ଆସିନି। ଆମକୁ ଚଲବା ଲାଗି ବହୁତ କଷ୍ଟକର ଲାଗୁଛେ। ଯେନ୍ କେନ୍ ଲୋକଟା ଆସବା ଯେ ଆମର ବିଜନେସ୍ ରଟା ନେବା କି ଆମର ଭୁଗା ଟୁପା ନେବା, ଯେ ଆମେ ସେଥିରେ ଚଲମୁ। ବାକି ଲକଡାଉନ ଲାଗି ସବୁ ତ ଆମର ଷ୍ଟକ୍ ହେଇକି ରହିଯାଇଛେ, କିଛି ବି ଆମେ ବିକି ଭଞ୍ଜା ନାଇଁ ପାରବାର କି। ଛୁଆମାନେ ବି ବହୁତ କଲବଲ ହଉଛନ୍, ଖାଇବା ପିଇବା ବି ନାଇଁ ପାଇବାର କି। ପ୍ରତ୍ୟେକ ବର୍ଷ ଭଳି ଏହି ବର୍ଷ ବିବାହ ସମୟରେ ଭଲ ଜିନିଷ ଭଲ ବିକ୍ରି ହେବ ବୋଲି ଆଶା ବାନ୍ଧିଥିଲା କାରିଗର। ହେଲେ କରୋନା କଟକଣା ଯୋଗୁଁ ବିବାହ ବ୍ରତ ଓ ସାମାଜିକ କାର୍ଯ୍ୟ ସବୁ ବନ୍ଦ ହୋଇଥିବାରୁ ଆଶା ଆଶାରେ ରହିଗଲା। ଲକଡାଉନ ଯୋଗୁଁ ତିଆରି କରିଥିବା ବାଉଁଶ ସାମଗ୍ରୀ ଘରେ ଥାକ ମାରି ରଖିଛନ୍ତି କାରିଗର। ସେହିପରି ବାଉଁଶ ଚଢ଼ା ଦରରେ କିଣୁଥିଲେ ସୁଦ୍ଧା ଆଜିର ଏହି ପ୍ଲାଷ୍ଟିକ୍ ଯୁଗରେ ବାଉଁଶ ତିଆରି ଜିନିଷର ଚାହିଦା କେବଳ ବିବାହ ସିଜନରେ ରହିଛି। ହେଲେ ଚଳିତ ବର୍ଷ ଯୋଗୁଁ ସବୁ ଘାଟା ହୋଇଥିବା ଅଭିଯୋଗ ହୋଇଛି। ଅପରପକ୍ଷେ ବର୍ତ୍ତମାନ ଆଉ କଟକଣା ନାହିଁ ଓ ସେମାନେ ବିକ୍ରିବଟା କରିପାରିବେ ବୋଲି ଜିଲ୍ଲାପାଳ କହିଛନ୍ତି। କୁଲା, ଡଲା, ଭୋଗା ସବୁଟା ଅନେକଟା ବନେଇକି ଆମେ ଆଶ୍ରା କରିଥିନୁ। ବିହା ଘର ମାନେ ହେଲେ ଆମେ କିଛି ଦି ପଇସା ବିକି ପାରିମୁ କି ଚଲି ପାରିମୁ। ସେଟା ମାନେ ସବୁ ବନ୍ଦ ହେଇଗଲା, ଆମେ ଏହା ଚଲିବା ନାଗି ଅସୁବିଧା ପାଇନୁ। ସରକାର ଆମକୁ କିଛି ଦାୟିତ୍ୱ କରିକି ଯୁଗାଡ଼ କରୁଛି, ଆମେ ଚଲି ପାରିମୁ, ନହେଲେ ତ ନ ଚଲି ପାଇଲେ ଆମେ ମନୁ ଏଥର। ଦେଖନ୍ତୁ, ଲକଡାଉନ ପାଇଁ ଏଇ ଯୋଉ ଇକୋନୋମିକ ପ୍ରୋବ୍ଲେମ ଅଛି ସେଟା ସମସ୍ତଙ୍କ ପାଇଁ ହେଇଛି, ସେଟା କେବଳ ଗୋଟେ ସେକ୍ସନ ପାଇଁ ନାହିଁ। ବଟ୍ ଏବେ ବହୁତ ରିଲାକ୍ସ ହେଇଗଲାନି ରୁଲ୍ସ, ସେମିତି ରେଷ୍ଟ୍ରିକ୍ସନ ଆଉ ହେଭିଲି କିଛି ନାହିଁ, ବିକଜ ଆମର ଏଠି କେସେସ ବି କମ୍ ଅଛି। ତ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ଆଣ୍ଡ ଗଭର୍ଣ୍ଣମେଣ୍ଟର ରୁଲ୍ ରେଗୁଲେସନ ଫଲୋ କରିକି ଯାହା ବି ପ୍ରୋଗ୍ରାମ ଅଛି ସେଟା ଏବେ ହେଇପାରିବ। ତ ଏବେ ଲୋକମାନଙ୍କୁ ପ୍ରୋବ୍ଲେମ କମିଯିବ ଏବଂ ଧୀରେ ଧୀରେ ଇଜ୍ ଆଉଟ୍ ହେଇଯିବ। ଦିନକୁ ଦିନ ବାଉଁଶର ଚାହିଦା କମି ପ୍ଲାଷ୍ଟିକର ଚାହିଦା ବଢ଼ୁଥିଲେ ବି ନିଜର କୌଳିକ ବୃତ୍ତିରୁ ନିବୃତ ହୋଇନାହାନ୍ତି ବାଉଁଶ କାରିଗର। ତେବେ ସେମାନଙ୍କୁ ସରକାରୀ ସୁବିଧା ସୁଯୋଗ ଯୋଗାଇଦେଲେ ତାଙ୍କ କୌଳିକ ବୃତ୍ତିକୁ ବଞ୍ଚାଇ ପାରିବେ। ସୁବର୍ଣ୍ଣପୁର ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ, ଦର୍ଗଷ୍ଟ 18।